ଚାଷୀ ମାନଙ୍କର ହର୍ଷ ଉଲ୍ଲାସ ପର୍ବ କରମା ପର୍ବ। ଆଜି ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଦଳିତା ଗ୍ରାମରେ, ଯେଉଁଠି ଲୋକମାନେ ଯେତେବେଳେ ନୂଆପଦା ସରିଯାଏ ତାଙ୍କ ବିଲରେ ସେତେବେଳେ ଏହି ପର୍ବଟିକୁ ମୁଖ୍ୟତଃ ପାଳନ କରିଥାନ୍ତି। ଆସନ୍ତୁ ସିଧାସଳଖ ପ୍ରତିଜ୍ଞା ନେବା କ'ଣ ରହିଛି ଏ ପର୍ବର ମହାତ୍ମ। ଆଜି ଯେଉଁ ଏଇ ପର୍ବ ପାଳିତ ହେଉଛି ବା କରମା ପର୍ବ ଯାହାକୁ ଆମେ କହୁଛେ, ଇଏ ହେଉଛି ଗୋଟାକ କୃଷି ଭିତ୍ତିକ ପର୍ବ, ଯେଉଁଥିରେକି ଆଗରୁ ବା ପୂର୍ବରୁ ପୂର୍ବପୁରୁଷମାନେ ଚାଷ କାମ କଲାପରେ କିଛି ଦିନ ରେଷ୍ଟ ମିଳିଯାଏ ଏଇ ସମୟଟା, ସେଇ ସମୟଟାକୁ ଏନ୍ଜୟ କରିବା ପାଇଁ ବା ଯେତେବେଳେ ଧାନ ବିଲରେ ଧାନ ଭରିଯାଏ ସେତେବେଳେ ଗୋଟେ ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରି ଆସୁଛୁ। ଆଉ ଇଏ ହେଉଛି ଭାଦ୍ରବ ମାସର ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ବର୍ଷ ଇଏ ପାଳିତ ହେଇ ଆସୁଛି। କର୍ମା ପର୍ବ ହେଲା ଆମର ଚାଷୀମାନଙ୍କର ବଡ଼ ପର୍ବ। ଭାଦ୍ରବ ମାସରେ କର୍ମା ପର୍ବ ପାଳନ କରାଯାଏ। କର୍ମା ପର୍ବକୁ ସମସ୍ତେ ବହୁତ ମାନେ ଆମର ଗାଉଁଲି ଆକାରରେ ମାନେ ସମସ୍ତେ ବହୁତ ଭଲ ପାଆନ୍ତି। ବହୁତ ଖୁସି ଅନୁଭବ କରୁଛୁ, କିନ୍ତୁ ଏଇ କରୋନା କଟକଣାରୁ ଟିକେ ମାନ୍ଦା ପଡ଼ିଛି ଆଉ। କରୋନା ପ୍ରୋଟୋକଲ୍ ମାନିକି ପାଳନ କଲାବେଳକୁ ଟିକେ ମାନ୍ଦା ଲାଗୁଛି ଆଉ, ନହେଲେ ସେଇଟା ଆଦିବାସୀ ନୁହଁ, ଏଇଟା ଆମ ସଂସ୍କୃତିର ଗୀତ। ମୋଦି ଆଇଲ ପାକା ଦାଢ଼ି ଗାଏ ଦେଲ କୋଠା ବାଡ଼ି, ମୋଦି ଆଇଲ ପାକା ଦାଢ଼ି ଗାଏ ଦେଲ କୋଠା ବାଡ଼ି, ଘରେ ଘରେ ପାଇଖାନା ଦିଛେ, ଘରେ ଘରେ ପାଇଖାନା ଦିଛେ, ଦିଦି ଗ ଆର କି ଗ ମନେ ଦୁଃଖ ଆଛେ। ଦେଖନ୍ତୁ କରୋନା ମହାମାରୀ 2 ବର୍ଷ ଭିତରେ ପ୍ରଥମ ଥର ପାଇଁ ସରକାରୀ ନୀତି ନିୟମକୁ ମାନିକି ଆଜି ଯେଉଁ ପର୍ବ ଆରମ୍ଭ ହୋଇଛି, ଇଏ ହେଉଛି ଆମର ଓଡ଼ିଶାର 12 ମାସରେ 13 ପର୍ବ, ତା ଭିତରୁ ପ୍ରତ୍ୟେକ ଜାତିଭିତ୍ତିକ ପର୍ବ ଅଛି, ସେ ଭିତରୁ ଆମର ମହାନ୍ତ ଭାଇ ଭଉଣୀମାନଙ୍କର ଯେଉଁ କର୍ମା ପର୍ବ, ଯେମିତି ମାନେ ଆମର ଚାଷ କାମ ବର୍ତ୍ତମାନ ସରିଯାଇଛି, ନୂଆ ଧାନ ଆରମ୍ଭ ହେଉଛି, ସେଟାକୁ ଦେଖିକି ଖୁସିରେ ଆମର ଏଇ ପର୍ବଟା ଆରମ୍ଭ ହୋଇଥାଏ। ଚମ୍ପୁଆରୁ ଅନୁଦେ କାମ୍ୟାପ୍ତି।